ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବିବାହିତ ମହିଳାମାନେ ନିଜ ସ୍ୱାମୀଙ୍କର ଉନ୍ନତି ପାଇଁ ସବୁବେଳେ ଲାଗି ପଡ଼ିଥାନ୍ତି। ଆଜି ଆପଣମାନଙ୍କୁ ଯେଉଁ ଉପାୟଟି କହିବି, ଏହା ଶୁକ୍ରବାର ଦିନର ବିଶେଷ ଉପାୟ। ମହିଳାମାନେ ବିନା କୌଣସି ଖର୍ଚ୍ଚରେ ଏହି ଉପାୟକୁ କରିବା ଦ୍ୱାରା ତାଙ୍କ ସ୍ୱାମୀଙ୍କର ଭାଗ୍ୟରେ ଉନ୍ନତି ଆସିଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯଦି ବିଶ୍ୱାସ ହେଉନାହିଁ, ଥରୁଟିଏ ଏହି ଉପାୟକୁ ନିଜ ଜୀବନରେ ଆପଣେଇକି ଦେଖନ୍ତୁ। ଆପଣମାନେ ଭିଡ଼ିଓକୁ ଶୁଣିବା ମାତ୍ରେ ହିଁ ଜାଣିଯିବେ ଯେ ଏହି ଭିଡ଼ିଓରେ କେତେ ସତ୍ୟତା ଲୁଚି ରହିଛି। ଦର୍ଶକ ବନ୍ଧୁ, ବିବାହିତ ମହିଳାମାନେ ହେଉଛନ୍ତି ଶୁକ୍ର ଗ୍ରହର କାରକ ଏବଂ ଶୁକ୍ର ଗ୍ରହଙ୍କର ଇଷ୍ଟଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ଯଦି ଆମେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହିଁବା, ପ୍ରତ୍ୟେକ ଶୁକ୍ରବାର ଦିନ ବିବାହିତ ମହିଳାମାନେ ଏହି ପାଞ୍ଚୋଟି ଜିନିଷ ପିନ୍ଧିବା ନିହାତି ଜରୁରୀ ଏବଂ ପୁରୁଷମାନଙ୍କ ପାଇଁ ମଧ୍ୟ ଶୁକ୍ରବାର ଦିନର କିଛି ବିଶେଷ ଉପାୟ ଆଜି ଆପଣମାନଙ୍କୁ କହିବି, ଯାହା ଆପଣମାନେ କରିବା ଦ୍ୱାରା ଆପଣଙ୍କ ଭାଗ୍ୟରେ ଉନ୍ନତି ନିଶ୍ଚୟ ଆସିବ। ଦର୍ଶକ ବନ୍ଧୁ, ଶୁକ୍ରବାରଟି ଯେହେତୁ ଶୁକ୍ର ଗ୍ରହଙ୍କର ଦିନଟି ଅଟେ, ଯେଉଁ ବ୍ୟକ୍ତି ବିଶେଷଙ୍କର ଶୁକ୍ର ଗ୍ରହ ମଜବୁତ ଥାଏ, ସେ ରାଜକୀୟ ଜୀବନ ଅତିବାହିତ କରିଥାନ୍ତି, ଯାହାକି ଟଙ୍କା, ସୁନା, ଗାଡ଼ି ଏହିସବୁ ଜିନିଷ ହାସଲ କରିଥାନ୍ତି। ଯେଉଁମାନଙ୍କର ଏହି ଗ୍ରହଟି ମଜବୁତ ନଥାଏ, ଯେପରିକି ଏମିତି କିଛି ବ୍ୟକ୍ତିମାନଙ୍କୁ ଦେଖିବେ ଯେ କି ନାରୀମାନଙ୍କୁ ଅସମ୍ମାନ କରୁଥିବେ, ନାରୀଙ୍କୁ କଷ୍ଟ ଦେବା, ସ୍ତ୍ରୀଙ୍କୁ ମାରିବା, ସ୍ତ୍ରୀଙ୍କୁ ଉଚିତ ସମ୍ମାନ ଦେବା ନାହିଁ, ଭଉଣୀ, ମା ଏମାନଙ୍କୁ ଅସଦାଚରଣ କରିବା। ଯେଉଁ ବ୍ୟକ୍ତି ବା ପୁରୁଷ ସ୍ତ୍ରୀମାନଙ୍କୁ ଦୁଃଖ ଦିଏ, ମହିଳାମାନଙ୍କୁ ଅସମ୍ମାନ କରେ, ସେ ତା ଜୀବନରେ କେବେ ବି ଟଙ୍କା, ସୁନା, ଗାଡ଼ି, ଘର ଏହିସବୁ ହାସଲ କରିପାରେ ନାହିଁ। ସେ ଯେତେ ବି ଟଙ୍କାକୁ ଅର୍ଜନ କଲେ ମଧ୍ୟ ସେ କୌଣସି ନା କୌଣସି ଉପାୟରେ ତାଠାରୁ ଦୂରେଇ ଯାଉଥିବ। ସେ ଯେତେ ବି ଚେଷ୍ଟା କଲେ ମଧ୍ୟ ଟଙ୍କାକୁ ସଞ୍ଚୟ କରିପାରିବେ ନାହିଁ, କାରଣ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଯଦି କୌଣସି ବି ପୁରୁଷ ନାରୀମାନଙ୍କୁ ଅତ୍ୟାଚାର କରିଥାଏ, ନାରୀମାନଙ୍କ ପ୍ରତି ଅନ୍ୟାୟ, ବ୍ୟଭିଚାର, ଅସଦାଚରଣ କରିବା। ତେଣୁ ଶୁକ୍ରବାର ଦିନ ମହିଳାମାନଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଦ୍ୱାରା ଏହି ଉପାୟଟି ନିଶ୍ଚୟ କାମ ଦେବ। ତେବେ ଏହି ନିୟମକୁ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ପ୍ରତ୍ୟେକ ବିବାହିତ ମହିଳା ଏହି ନିୟମକୁ ନିଜ ଜୀବନରେ ଥରୁଟିଏ ଆପଣେଇକି ଦେଖନ୍ତୁ। ଯେଉଁ କାମ ଆପଣ ବି କରୁଛନ୍ତି ନା, ଯଦି ଜୀବନରେ ଉନ୍ନତି ଚାହୁଁଛନ୍ତି, ଏହାକୁ ନିଜ ଜୀବନରେ ଥରୁଟିଏ ଆପଣେଇକି ଦେଖନ୍ତୁ। କର୍ମକ୍ଷେତ୍ରରେ ଏହି କାମ ନିଶ୍ଚୟ ଉନ୍ନତି କରିବ। ଶୁକ୍ରବାର ଦିନ ପ୍ରତ୍ୟେକ ବିବାହିତ ମହିଳା ସାଜ ଶୃଙ୍ଗାର ହେବେ। ଦ୍ୱିତୀୟରେ, ଆପଣମାନେ ଶୁକ୍ରବାର ଦିନ କିଛି ସୁନ୍ଦର ବସ୍ତ୍ର ପରିଧାନ କରନ୍ତୁ, ଯେମିତିକି ହଳଦିଆ, ଗୋଲାପୀ ଏଭଳି କିଛି ସୁନ୍ଦର ବସ୍ତ୍ର ଆପଣ ପରିଧାନ କରନ୍ତୁ। କିନ୍ତୁ ଧ୍ୟାନ ରଖିବେ, କଳା ରଙ୍ଗର ବସ୍ତ୍ର ପରିଧାନ କରିବେ ନାହିଁ। ଯଦି ଆପଣ ଏହି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଲେଣି, ତେବେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଏସବୁ କଲେ କ'ଣ ଆମେ ଆମ ଜୀବନରେ ଉନ୍ନତି କରିପାରିବା? ଗୋଟିଏ ପଟେ କ'ଣ ହୁଏ ନା, କର୍ମ ଏବଂ ଭାଗ୍ୟ, ଦର୍ଶକ ବନ୍ଧୁ, ଯେତେବେଳେ ଏଇ ଦୁଇଟା ମିଶିଯାଏ, ସେତେବେଳେ ସେହି ମଣିଷର ଉନ୍ନତି ହୋଇଥାଏ। କର୍ମର ମାନେ ଏଇଆ ନୁହେଁ ଯେ ପାଠ ପଢ଼ି ଚାକିରି କରିବା, ଆମେମାନେ କର୍ମ କରି କରି ଚାଲିବା। ଆପଣମାନଙ୍କୁ ଯେଉଁ ଉପାୟ ସବୁ କୁହାଯାଉଛି, ଏହା ବି ଗୋଟିଏ ପ୍ରକାରର କର୍ମ। ଯଦି ଆପଣମାନଙ୍କର ଲକ୍ଷ୍ୟ ଅଛି ଉନ୍ନତି କରିବା, ତେବେ ଏହି ନିୟମକୁ ଆପଣଙ୍କ ଜୀବନରେ ନିଶ୍ଚୟ ପାଳନ କରନ୍ତୁ। ତୃତୀୟ ନିୟମଟି ହେଉଛି, ଶୁକ୍ରବାର ଦିନ ପ୍ରତ୍ୟେକ ବିବାହିତ ମହିଳା ନିଜ ପାଦରେ ଅଳତା ଏବଂ ନେଲ୍ ପଲିସ୍ ନିଶ୍ଚୟ ଲଗାନ୍ତୁ। ପ୍ରତ୍ୟେକ ଶୁକ୍ରବାରକୁ ଶୁକ୍ରବାର ଏହି ନିୟମକୁ ନିଜ ଜୀବନରେ ଆପଣେଇକି ଦେଖନ୍ତୁ। ଚତୁର୍ଥ ନିୟମଟି ଏଇଆ ଅଟେ ଯେ ଯେଉଁ ମହିଳାମାନଙ୍କୁ ପାର୍ଲର ଯିବା ପସନ୍ଦ ଅଟେ, ତେବେ ଏହି ଶୁକ୍ରବାର ଦିନ ଆପଣମାନେ ପାର୍ଲର ଯିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କ ନିଜ ପାଇଁ ହେଲେ ମଧ୍ୟ ଟିକିଏ ମାତ୍ର ପାର୍ଲର ଯାଆନ୍ତୁ। ଏହି ଉପାୟକୁ ଘରର ଝିଅମାନେ ମଧ୍ୟ କରିପାରିବେ। ବିବାହିତ ମହିଳାମାନେ ଏହି ଉପାୟକୁ କରିବା ଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ସମ୍ବନ୍ଧ ଆସିବ, ଭଲ ବୁଝାମଣା ହେବ ଏବଂ ଶୁକ୍ର ଗ୍ରହ ମଜବୁତ ହେବେ ଏବଂ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ରହିବ। ପରବର୍ତ୍ତୀ ନିୟମଟି ଏଇଆ ଅଟେ ଯେ ଶୁକ୍ରବାର ଦିନ ପ୍ରତ୍ୟେକ ବିବାହିତ ମହିଳା ଶ୍ରୀ ସୁକ୍ତମ୍ ଏବଂ କନକଧାରା ସ୍ତୋତ୍ରମ୍ ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ସନ୍ଧ୍ୟା ସମୟରେ ଝୁଣା ଲଗାଇ ନିଜ ଘରେ ବୁଲାଇ ଦିଅନ୍ତୁ। ଏହାପରେ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ବସିକରି ମା ଲକ୍ଷ୍ମୀଙ୍କୁ ମିଠା ପାନ ଭୋଗ ଦିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ବିଶେଷ ପୂଜାର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଶୁକ୍ରବାରକୁ ଶୁକ୍ରବାର ଆପଣ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ନାହିଁ, ତେବେ ମା ଲକ୍ଷ୍ମୀଙ୍କୁ ନିଜ ଭକ୍ତି ଭାବରେ ଅକ୍ଷତରେ କିଛି ହଳଦୀ ମିଶାଇ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ ଏବଂ ପାନପତ୍ରରେ ମହୁ ମିଶାଇ ମିଠା ପାନ ମା ଲକ୍ଷ୍ମୀଙ୍କୁ ପ୍ରସାଦ ଲଗାନ୍ତୁ ନିଜର ଭକ୍ତିଭାବ ଦ୍ୱାରା। ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର। ଯଦି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ଆପଣମାନେ ଯେକୌଣସି କାମ କରୁଥିଲେ ମଧ୍ୟ ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରକୁ ସବୁବେଳେ ଜପ କରୁଥାନ୍ତୁ। ମହାଲକ୍ଷ୍ମୀସ୍ୱ ବିଦ୍ମହେ ବିଷ୍ଣୁ ପତ୍ନୀସ୍ୱ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଏହି ମନ୍ତ୍ରକୁ ବାରମ୍ବାର ଉଚ୍ଚାରଣ କରନ୍ତୁ ଏବଂ ତା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ମନେ ମନେ ସ୍ମରଣ କରନ୍ତୁ। କିଛି ଦିନ ମଧ୍ୟରେ ହିଁ ଆପଣମାନେ ଏହାର ଚମତ୍କାରୀ ଫାଇଦା ଦେଖିବା ପାଇଁ ପାଇବେ। ଏବଂ ପରବର୍ତ୍ତୀ ନିୟମଟି ଏଇଆ ଅଟେ ଯେ, ଏହି ନିୟମଟି ବିଶେଷ କରି ପୁରୁଷମାନଙ୍କ ପାଇଁ। ଆପଣମାନେ ପ୍ରତ୍ୟେକ ଶୁକ୍ରବାରକୁ ଶୁକ୍ରବାର ନିଜ ସ୍ତ୍ରୀଙ୍କୁ କିଛି ଉପହାର ଦେବା ଆରମ୍ଭ କରିଦିଅନ୍ତୁ। ଯେପରିକି ସାଜଶୃଙ୍ଗାରର ଜିନିଷ ଦେଇପାରିବେ କିମ୍ବା ପର୍ସ ମଧ୍ୟ ଦେଇପାରିବେ, ଚାନ୍ଦିର କିଛି ଉପହାର ଦେଇପାରିବେ କିମ୍ବା ସୁନାର କିଛି ଉପହାର ଦେଇପାରିବେ। ତା ସହିତ ଆପଣମାନେ କିଛି ନୂତନ ବସ୍ତ୍ର ମଧ୍ୟ ଦେଇପାରିବେ। ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ଏହି ଉପାୟଟି ଥରୁଟିଏ ନିଜ ଜୀବନରେ କରନ୍ତୁ। ମାତ୍ର 6ଟି ଶୁକ୍ରବାର ଏହି ଉପାୟକୁ କରିବାର ଅଛି। 6 ନମ୍ବର ଶୁକ୍ରବାର ପର୍ଯ୍ୟନ୍ତ କରନ୍ତୁ। 7 ନମ୍ବର ଶୁକ୍ରବାର ବେଳକୁ ଆପଣଙ୍କ ଜୀବନରେ ନିଶ୍ଚୟ ଉନ୍ନତି ଆସିଥିବ। ତେବେ ପ୍ରତ୍ୟେକ ଶୁକ୍ରବାରକୁ ଶୁକ୍ରବାର ବିବାହିତ ପୁରୁଷମାନେ ନିଜ ସ୍ତ୍ରୀଙ୍କ ପ୍ରତି କିଛି ଉପହାର ଆଣିବା ଆରମ୍ଭ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ନିଜର ସଖ୍ୟ ଅନୁସାରେ ଆପଣମାନଙ୍କ ସ୍ତ୍ରୀଙ୍କ ପାଇଁ କିଛି ବି ଉପହାର ଆଣିପାରିବେ। ଧ୍ୟାନ ରଖିବେ, ଏହି ଉପାୟଟିକୁ ଆପଣମାନେ ଶୁକ୍ରବାରକୁ ଶୁକ୍ରବାର କରିବାର ଅଛି। ପରବର୍ତ୍ତୀ ନିୟମଟି ଏଇଆ ଅଟେ ଯେ, ପ୍ରତ୍ୟେକ ବିବାହିତ ପୁରୁଷ ଏବଂ ମହିଳା ଦୁଇ ଜଣଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଏବଂ ଭଲ ସମ୍ପର୍କ ଆଣିବା ପାଇଁ ଜଣେ ଅନ୍ୟ ଜଣଙ୍କର ଅର୍ଥଜନିତ ସମସ୍ୟାକୁ ବୁଝିବା ଦରକାର। ନିଜର ଶକ୍ତି ଅନୁଯାୟୀ ନିଜ ସ୍ତ୍ରୀଙ୍କୁ ଉପହାର ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ସେମିତି କିଛି ସକ୍ଷମ ନାହିଁ, ତେବେ ଆପଣ ଶୁକ୍ରବାର ଦିନ ନିଜ ସ୍ତ୍ରୀଙ୍କୁ ଗୋଟିଏ ଚକୋଲେଟ୍ ମଧ୍ୟ ଦେଇପାରିବେ। କାରଣ ଈଶ୍ୱର ସବୁ ଦେଖୁଛନ୍ତି। ଆପଣମାନେ ସ୍ୱଚ୍ଛ ମନରେ ଶୁକ୍ରବାର ଦିନ ଗୋଟିଏ ଚକୋଲେଟ୍ ମଧ୍ୟ ଆପଣଙ୍କ ସ୍ତ୍ରୀକୁ ଉପହାର ସ୍ୱରୂପ ଦେଇପାରିବେ। ଶୁକ୍ରବାର ଦିନ ଉଭୟ ପୁରୁଷ ଏବଂ ସ୍ତ୍ରୀ ନିଜ ଶରୀରରେ ପରଫ୍ୟୁମ୍ ଲଗାଇବା ଆରମ୍ଭ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଶୁକ୍ର ଗ୍ରହ ଏପରି ଏକ ଗ୍ରହ ଅଟନ୍ତି, ଯାହାକି ମଣିଷକୁ ଗୋଟିଏ ରାଜକୀୟ ଜୀବନ ପ୍ରଦାନ କରିଥାନ୍ତି। ଯେଉଁ ପୁରୁଷମାନେ ନିଜ ସ୍ତ୍ରୀଙ୍କର ସମ୍ମାନ କରନ୍ତି, ନିଜ ସ୍ତ୍ରୀଙ୍କର ମନକୁ ବୁଝି କାର୍ଯ୍ୟ କରିଥାନ୍ତି, ଆପଣମାନେ ଦେଖିବେ ସେହି ଘରେ ବହୁତ ସୁଖ ଶାନ୍ତି ଥାଏ ଏବଂ ସେହି ଘରର ଉନ୍ନତିକୁ କେହି ବି ଅଟକାଇ ପାରନ୍ତି ନାହିଁ। ଯଦି ତାପରେ ବି ଆପଣଙ୍କୁ ବିଶ୍ୱାସ ହେଉନାହିଁ, ତେବେ ନିଜ ଘରର ପାଖରେ ଥିବା ଲୋକମାନଙ୍କୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହିସବୁ ଉପାୟକୁ କରିସାରିବା ପରେ ମଧ୍ୟ ଆପଣମାନେ ନିଜ ଘରକୁ ଦେଖନ୍ତୁ, କ'ଣ ଆପଣଙ୍କ ଘରର କୌଣସି ବି ମହିଳା ଦୁଃଖୀ ଅଛନ୍ତି କି? କ'ଣ ଆପଣଙ୍କ ଘରର ମହିଳାମାନେ ଆପଣଙ୍କ ଘରକୁ ଅସନା କରି ରଖୁଛନ୍ତି କି? ତେବେ ଏମିତି ହେଲେ ବି ମା ଲକ୍ଷ୍ମୀ କେବେ ବି ପ୍ରସନ୍ନ ହେବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଶୁକ୍ରବାରର କିଛି ବିଶେଷ ଉପାୟ, ଯାହାକୁ ଆପଣମାନେ କରିବା ଦ୍ୱାରା ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।